ଆଜ୍ ହେଉଛି ଜୁନ୍ 5, ବିଶ୍ୱ ପରିବେଶ ଦିବସ। ଇ ଉଧେ ମାନ୍ୟବର ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲି ଗଜ ଲଗେଇକିନା ଜନସାଧାରଣକୁ ସଚେତନତାର ବାର୍ତ୍ତା ଦେଉଛନ୍। ଆସୁନ୍, କାଣା କହୁଛନ୍ ଶୁନମା। ଆଜି ହେଉଛି ଜୁନ୍ 5 ତାରିଖ ଆଉ ବିଶ୍ୱ ପରିବେଶ ଦିବସ। ଇ ଦିବସ ଅବସରରେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ଆବାଳ ବୃଦ୍ଧ ବନିତା ତଥା ବଲାଙ୍ଗୀର ଜିଲ୍ଲା, ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ଖୁସିର କଥା ଯେ ଆମର୍ ସାଂସ୍କୃତିକ କଳା ବଲାଙ୍ଗୀର ଜିଲ୍ଲା ସଂକୀର୍ତ୍ତନ୍ୟ କଳା ସଂସ୍କୃତି ସଂଘ। ବଲାଙ୍ଗୀର ଜିଲ୍ଲା ସଂକୀର୍ତ୍ତନ୍ୟ କଳା ସାଂସ୍କୃତିକ ସଂଘ, ଆଗଲପୁର ବିଭାଗ ତରଫରୁ ମୋତେ ଗୋଟେ ଗଛ ଉପହାର ଆଜି ଜୁନ୍ 5 ପବିତ୍ର ପରିବେଶ ଦିବସରେ ମୋତେ ଆଜି ଉପହାର ଦେଲେ। ଆଉ ସେହି କର୍ମକର୍ତ୍ତାମାନଙ୍କର ସାଙ୍ଗେ, ବିଭିନ୍ନ ମହିଳା ସଂଗଠନର ବି ଜଡ଼ିତ ହେଇକିରି ଅଛନ୍, ବିଭିନ୍ନ ଗାଁରୁ ଆସିଛନ୍, ତାଙ୍କର ସାଙ୍ଗେ ମିଶିକିରି ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍, ପ୍ରେସିଡେଣ୍ଟ ଆମର୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଜିତେନ୍ଦ୍ର ତ୍ରିପାଠୀଙ୍କର ନେତୃତ୍ୱରେ ମୋତେ ଭେଟ କରିଥିଲେ ଆଉ ମୋତେ ଗୋଟେ ଗଛ ଉପହାର ଦେଇଥିଲେ। ଆଉ ଗଛକେ ଆଜି ଆମେ ଜଗେଇଛୁଁ। ଆଉ ଇନେ ଗୋଟେ ବାର୍ତ୍ତା ଆମେ ଦେବାର୍ ଲାଗି ପୁରା ସମାଜକେ ଚାହୁଁଛୁଁ ଯେ ଗୋଟେ ସୁସ୍ଥ ସମାଜ, ସ୍ୱଚ୍ଛ ସମାଜ ଗଠନ କରବାର୍ ଲାଗି ହେଲେ ଆମେ ପ୍ଲାଷ୍ଟିକ ମୁକ୍ତ ପରିବେଶ କରବାକେ ପଡ଼ବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାରକେ କମ୍ କରବାର୍ ପଡ଼ବା, 4R ର କନସେପ୍ଟକେ ଆମକୁ ଆଡପ୍ଟ କରବାକେ ପଡ଼ବା। ଆଉ ତାର ସାଙ୍ଗେ ସାଙ୍ଗେ ଗଛ ହିଁ ଜୀବନ। ଗୁଟେ ନ ସଂସାରରେ ସତ୍ୟ ପୁରା ପରିବେଶରେ ଯେ ଗଛ ଜଗାମା ଆଉ ପରିବେଶକେ ସୁରକ୍ଷା କର୍ମା।